ଲୋକମାନଙ୍କୁ କି ପ୍ରକାର ବ୍ୟବହାର ଖାଦ୍ୟ ଦେବା ବାହାନାରେ ଲୋକଙ୍କ ଉପରକୁ ଖାଦ୍ୟ ପୁଡ଼ିଆ ଫୋପଡ଼ା ଯାଉଛି। ବଡ଼ମ୍ବା ନରସିଂହପୁରରେ ବିଜେଡ଼ି ନେତା ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ଲୋକଙ୍କ ଉପରକୁ ଖାଦ୍ୟ ପ୍ୟାକେଟ୍ ଫିଙ୍ଗା ଯାଇଥିଲା, ପାଣି ପାଉଚ୍ ମଧ୍ୟ ଫିଙ୍ଗା ଯାଇଥିଲା। ପ୍ରବଳ ଖରାରେ ଲୋକମାନେ ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଥିବା ବେଳେ ସେମାନଙ୍କ ଉପରକୁ ଅତ୍ୟନ୍ତ ବେପରୁଆ ଭାବରେ ଏହି ଖାଦ୍ୟ ଦିଆଯାଇଥିଲା। ଖାଦ୍ୟ ଦେବା ସମୟରେ ଲୋକମାନଙ୍କ ପ୍ରତି ସେମାନଙ୍କର କାଣିଚାଏ ବି ଶ୍ରଦ୍ଧା ନଥିଲା। କୁକୁର ମାଙ୍କଡ଼ଙ୍କ ପରି ଲୋକଙ୍କ ଉପରକୁ ପାଣି ଏବଂ ଖାଦ୍ୟ ପୁଡ଼ିଆ ଫିଙ୍ଗା ଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସନ୍ତୋଷ ବାରିକ ଆମ ଆଠଗଡ଼ ପ୍ରତିନିଧି ଫୋନ୍ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଭିଜୁଆଲ୍କୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ଅସନ୍ତୋଷ ବି ପ୍ରକାଶ କରାଯାଉଛି ଯେ ଏ କି ପ୍ରକାର ବ୍ୟବହାର ଲୋକଙ୍କ ପ୍ରତି। ଦେଖନ୍ତୁ, ଗତକାଲି ବଡ଼ମ୍ବା, ନରସିଂହପୁର ଏବଂ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ରହିଛନ୍ତି ବିଜୁ ଜନତା ଦଳର ନୂଆ ନୂଆ ଯୋଗ ଦେଇଥିବା ବିଜୁ ଜନତା ଦଳର ବିକେ ପାଣ୍ଡିଆନ କାଲି କଟକ ଜିଲ୍ଲାର ବିଭିନ୍ନ ସ୍ଥାନ, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏବଂ ବାଙ୍କି ଗସ୍ତରେ ଆସିଥିଲେ। ତେବେ ବାଙ୍କି ଯୋଉ ଗସ୍ତ ଆସିଥିବା ସମୟରେ ବଡ଼ମ୍ବା ନରସିଂହପୁର ଯୋଉ କାର୍ଯ୍ୟକ୍ରମ ରହିଥିଲା ତାଙ୍କର, ସେଇ ସମୟରେ ସେଇ ଚିତ୍ର ଦେଖୁଥିବେ କୋଭଳି ଭାବରେ ଲୋକମାନଙ୍କୁ ଫୋପଡ଼ା ଯାଉଛି ଖାଦ୍ୟ ପୁଡ଼ିଆ ଗୁଡ଼ିକ, କୋଭଳି ଭାବରେ କୁକୁର ମାଙ୍କଡ଼କୁ ଯେମିତି ଦିଆଯାଏ ସେଇଭଳି ଭାବରେ ଦିଆଯାଉଛି। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଲୋକମାନଙ୍କ ଦ୍ୱାରା ହେଉଛି ସରକାର, ଏଇ ଲୋକମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ପ୍ରଚାର ମଇଦାନରେ ଯୋଉମାନେ ଆସୁଛନ୍ତି ନେତାମାନେ, ସେମାନଙ୍କୁ ଜନଗହଳି କରିବା ପାଇଁ ନେଇକି ଯାଉଛନ୍ତି ଖଡ଼ାରେ, କାହାକୁ 200 କାହାକୁ 500 ଦେଇକି ନେଇଯାଉଛନ୍ତି। କିନ୍ତୁ ଯେତେବେଳେ ଏଇ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ଏଇ ଚିତ୍ର ଦେଖିଲା ପରେ ରୁମ ତାଙ୍କର ଉଠୁଛି ଯେ ଲୋକମାନଙ୍କୁ ବିଜୁ ଜନତା ଦଳର ସରକାର କିଭଳି କୁକୁର ମାଙ୍କଡ଼ ଭାବରେ ଦେଖୁଛି, ଆଉ ଏଇ ଖାଦ୍ୟ ପୁଡ଼ିଆ ଗୁଡିକ ପଡ଼ୁଛି ତାକୁ ବି ମଧ୍ୟ ଲୋକମାନେ ଗୁଟେକି ନେଉଛନ୍ତି, ଲୋକମାନେ ବି ଯୋଉଭଳି ଭାବରେ ଗୁଟେକି ନେଉଛନ୍ତି ତାହା ବି ଏକ ଲଜ୍ଜାଜନକ ଘଟଣା। କାରଣ ସେମାନେ ଯାଉଛନ୍ତି, ତାଙ୍କୁ ସମ୍ମାନ ତ ପାଇ ଦେଇପାରୁନାହାନ୍ତି ବିଜୁ ଜନତା ଦଳର ଲୋକେ, କିନ୍ତୁ ଅସମ୍ମାନ ତ କରିବା ବା ଠିକ ନୁହଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଡାକିକି ବିଭିନ୍ନ ଦଳ ନେଇପାରିବେ। କିନ୍ତୁ ଏଭଳି ଭାବରେ ଯୋଉ ଖାଦ୍ୟ ପୁଡ଼ିଆ ଗୁଡିକୁ ଫାଡ଼ିଛନ୍ତି ତାହାକୁ ଦେଖିଲେ ଏସବୁ ଚିତ୍ରରୁ ଜଣାପଡୁଛି ବିଜୁ ଜନତା ଦଳ ମାନେ ତାର ଅହଙ୍କାର ଯୋଉ ରହିଛି, ଅହଙ୍କାର ଶେଷ ସୀମାରେ ପହଞ୍ଚିଛି ବୋଲି ଏଇ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କାରଣ ଜନତା ଜନମାନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିବା, ସେମାନଙ୍କ ଇଜ୍ଜତ ମହୋତ୍ସବ ଚାରିଦେଲା ଭଳିଆ କାର୍ଯ୍ୟ କରିଛନ୍ତି। ଗତକାଲି ଯେତେବେଳେ ଆସିଥିଲେ ବିକେ ପାଣ୍ଡିଆନ ଆଉ ତାଙ୍କ ମଞ୍ଚକୁ କିଭଳି ଭାବରେ ଲୋକ ଗ୍ୟାଦରିଂ କରାଯିବ, ବିଭିନ୍ନ ଜାଗାରୁ ଲୋକ ଗୋଟେଇ ଆଣି ଗାଡ଼ିରେ ଅଣାଯାଏ ଆଉ ବିଭିନ୍ନ ପ୍ରକାର ଗାଡ଼ିରେ ଅଣାଯାଏ, ତାଙ୍କର ରୁଣ୍ଡ କରାଯାଇଥିଲା ଏବଂ ଲୋକଙ୍କୁ କିଭଳି ଭାବରେ ବଡ଼ମା ଆଉ ନରସିଂହପୁର ନିର୍ବାଚନ ମଣ୍ଡଳୀରେ କିଭଳି ଲୋକ ଗ୍ୟାଦରିଂ ହେଇପାରିବେ ଆଉ ତାଙ୍କର ଦୃଢ ସମର୍ଥକ ଅଛି ବୋଲି ଲୋକଙ୍କୁ ଦେଖେଇବା ପାଇଁ ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି ଇଏ କାର୍ଯ୍ୟକ୍ରମଟିକୁ କରିଥିଲେ। କିନ୍ତୁ ଯୋଉଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ଏଇ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଦେବୀ ପ୍ରସାଦ ମିଶ୍ର ଏବଂ ବିଜୁ ଜନତା ଦଳ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ କୁକୁର ମାଙ୍କଡ଼ ଠାରୁ ବି ହୀନ ଦୃଷ୍ଟିରେ ଦେଖୁଥିବା ଯୋଉ ଖାଦ୍ୟ ପୁଡ଼ିଆକୁ ଫଳାଯାଉଛି ତାହାକୁ ସ୍ପଷ୍ଟ ଜଣାପଡ଼ୁଛି। ସନ୍ତୋଷ ବାରିକ, ବହୁତ ବହୁତ ଧନ୍ୟବାଦ। ଏବଂ ସବୁ କଥାରେ ପ୍ରତିକ୍ରିୟା ରଖୁଥିବା ବିଜେଡି ନେତା ଏଇ ଭିଜୁଆଲ୍କୁ ନେଇକି କ'ଣ ମତ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ରହିଥିଲା ଆମ ଆଠଗଡ଼ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।